କାରଣ ଏ ଭଦ୍ରକର ନାଟ୍ୟ ପରମ୍ପରା ଏକ ଗୌରବୋଜ୍ଜଳ ନାଟ୍ୟ ପରମ୍ପରା। ସେ ପରମ୍ପରା ଧୀରେ ଧୀରେ ମଳିନ ହେଇଯାଉଛି। ଡକ୍ଟର ସୁଧାଂଶୁ ନାୟକ, ନାଟ୍ୟକାର। ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଡାକିଥିଲୁ, ଏଇ ନଟରାଜ ନାଟ୍ୟ ସଂସ୍ଥା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାର ମହୋତ୍ସବ ଆୟୋଜନ କରୁଛି। ଆସନ୍ତା 11/1/2024 ମସିହାରୁ 14/1/2024 ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଅବଧି 4 ଦିନ ଧରି ଚାରିଗୋଟି ନାଟକ ମଞ୍ଚସ୍ଥ ହେବ। ସେ ନାଟକ ଭିତରେ ଆମର ପ୍ରଥମ ରାତି ଯେଉଁ 11 ତାରିଖ ଦିନ ଆମ ନିଜ ନାଟ୍ୟ ସଂସ୍ଥା ନଟରାଜ ମଞ୍ଚସ୍ଥ କରିବ ନାଟକ ଭସ୍ମାସୁରର କଥା ଏବଂ ଦ୍ୱିତୀୟ ନାଟକ ଭୁବନେଶ୍ୱରର ମନନ ନାଟ୍ୟ ସଂସ୍ଥା 12 ତାରିଖ ଦିନ ମଞ୍ଚସ୍ଥ କରିବ ନାଟକ ପାଷାଣ୍ଡ ପାଳଭୂତ। 13 ତାରିଖ ଦିନ ବାଲେଶ୍ୱର କଳାକାର ନାଟ୍ୟ ଅନୁଷ୍ଠାନ ମଞ୍ଚସ୍ଥ କରିବ ନାଟକ କଳାମଲ୍ଲୀ ଏବଂ 14 ତାରିଖ ଦିନ ଯେଉଁ ପାରାଦୀପର କାନମାସ ନାଟ୍ୟ ସଂସ୍ଥା, ସେ ମଞ୍ଚସ୍ଥ କରିବ ନାଟକ ମିଥ୍ୟାବାଦୀ ଜିନ୍ଦାବାଦ। ଏବଂ ସେ ନାଟକ ପରେ ଆଉ ଗୋଟେ ନୂତନ ପ୍ରୟାସ ଆମେ ନେଇଛୁ। ଗୋଟେ ରିଡ଼ିଂ ଥିଏଟର ହେବ, ଗୋଟେ ଶ୍ରୁତି ନାଟକ ହେବ, ଯାହାର ନାମ ଅଳପ ବାକି। ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ, ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ। ଏଇ ନାଟକ ମହୋତ୍ସବର ପ୍ରଚାର ପ୍ରସାର ନହେଲେ ଦର୍ଶକ କେବେ ନାଟକ ମୁହାଁ ହେବେ ନାହିଁ। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କର ଅକୁଣ୍ଠ ସହଯୋଗ କାମନା କରିକି ତାଙ୍କୁ ଆଜି ଆମେ ନିମନ୍ତ୍ରଣ କରିଥିଲୁ। କାରଣ ଏ ଭଦ୍ରକର ନାଟ୍ୟ ପରମ୍ପରା ଏକ ଗୌରବୋଜ୍ଜଳ ନାଟ୍ୟ ପରମ୍ପରା। ସେ ପରମ୍ପରା ଧୀରେ ଧୀରେ ମଳିନ ହେଇଯାଉଛି। ତେଣୁ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଉଜ୍ଜୀବିତ କରିବା ପାଇଁ, ମଞ୍ଚକୁ ବଞ୍ଚେଇବା ପାଇଁ, ଭଦ୍ରକର ଯୁବପିଢ଼ିମାନଙ୍କୁ କଳା ପ୍ରତି ଆକୃଷ୍ଟ କରି ତାଙ୍କୁ କଳାକାର କରି ତିଆରି କରିବା ପାଇଁ ଆମର ଏଇ ଯେଉଁ ପ୍ରୟାସ, ସାମ୍ବାଦିକ ବନ୍ଧୁମାନଙ୍କର ସେଥିପାଇଁ ସହଯୋଗର କାମନା କରି ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଜିକାର ସାମ୍ବାଦିକ ସମ୍ମିଳନୀ ଆହୁତ ହେବାର କାରଣଟି ହେଲା, ନଟରାଜ ନାଟ୍ୟ ଅନୁଷ୍ଠାନ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଡ୍ରାମା ଫେଷ୍ଟିଭାଲ କରିବା ପାଇଁ ଯାଉଛି 11/1/2024 ଠାରୁ 14/1/2024 ମଧ୍ୟରେ ଏହି ନାଟକ ମହୋତ୍ସବ ଅନୁଷ୍ଠିତ ହେବ। ପ୍ରଥମ ଦିନ ନଟରାଜ ନାଟ୍ୟ ସଂସ୍ଥା ତାର ନିଜର ନାଟକ ଭସ୍ମାସୁରର କଥା ମଞ୍ଚସ୍ଥ କରିବ। ଦ୍ୱିତୀୟ ଦିନରେ ଭୁବନେଶ୍ୱରର ମନନ ନାଟ୍ୟ ସଂସ୍ଥା ତାଙ୍କର ନାଟକ ପାଷାଣ୍ଡ ପାଳଭୂତ ସେଇମାନେ ମଞ୍ଚସ୍ଥ କରିବେ। ତୃତୀୟ ଦିନରେ ଆମର ପଡ଼ୋଶୀ ଜିଲ୍ଲା ବାଲେଶ୍ୱରର ନାଟ୍ୟ ସଂସ୍ଥା, କଳାକାର ନାଟ୍ୟ ସଂସ୍ଥା, ସେମାନେ ତାଙ୍କର ନାଟକ କଳାମଲ୍ଲୀ ମଞ୍ଚସ୍ଥ କରିବେ ଏବଂ ଶେଷ ଦିନରେ କାନମାସ ନାଟ୍ୟ ସଂସ୍ଥା ପାରାଦୀପର, ସେମାନେ ମଞ୍ଚସ୍ଥ କରିବେ ନାଟକ ମିଥ୍ୟାବାଦୀ ଜିନ୍ଦାବାଦ। ଏ ସମସ୍ତ ନାଟକ, ତିନୋଟି ନାଟକ ୟା ଭିତରୁ ସମାଜର ବର୍ତ୍ତମାନର ପରିସ୍ଥିତି ଉପରେ ଆଧାରିତ ଏବଂ କଳାମଲ୍ଲୀ ନାଟକ ବାଲେଶ୍ୱରର, ତା ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ଆପଣମାନଙ୍କୁ ଏଇ ଚମତ୍କାର ନାଟକ ଗୁଡ଼ିକ ଖୁବ୍ ଆନନ୍ଦ ଦେବ। ଭଦ୍ରକର ନାଟ୍ୟପ୍ରାଣ ଦର୍ଶକମାନଙ୍କୁ ଖୁବ୍ ଆନନ୍ଦ ଦେବ ବୋଲି ଆମେ ଆଶା କରୁଛୁ। ଏବଂ ଶେଷ ଦିନରେ ନାଟକର ମିଥ୍ୟାବାଦୀ ଜିନ୍ଦାବାଦ ନାଟକର ସମାପ୍ତି ପରେ ଏକ ପରୀକ୍ଷାମୂଳକ ଭାବେ ଏକ ଶ୍ରୁତି ନାଟକ ଅଳପ ବାକି ନାମରେ, ସେଇଟା ମଧ୍ୟ ଆମେ ପ୍ରଦର୍ଶନ କରିବୁ, ଅଧଘଣ୍ଟାର ସେ ନାଟକ। ସାର୍, ନାଟକରୁ ଲୋକମାନେ ମୁହଁ ଫେରେଇ ନେଉଥିଲା ବେଳେ ଆପଣ ଯୋଉ ନାଟକ କରୁଛନ୍ତି, ଲୋକଙ୍କୁ ବାନ୍ଧି ରଖିବେ ବୋଲି ଭାବୁଛନ୍ତି କି? ଆମେ ଏଇ ଯେଉଁ ସେଇଥିପାଇଁ ତ ଆମର ଏଇ ପ୍ରୟାସ। ଆମେ ବାହାରୁ ପ୍ରଖ୍ୟାତ ନାଟ୍ୟ ସଂସ୍ଥାମାନଙ୍କର ଆୱାର୍ଡେଡ଼ ନାଟକ ଗୁଡ଼ିକୁ ନେଇକି ଆସିଛୁ ଯେ ଆମର ଭଦ୍ରକର ନାଟ୍ୟପ୍ରାଣ ଦର୍ଶକମାନେ ତାକୁ ଦେଖିକି ଉପଭୋଗ କରନ୍ତୁ, ତାଙ୍କ ଭିତରେ ଗୋଟେ ନାଟକ ପ୍ରତି ରୁଚି ସୃଷ୍ଟି ହେଉ। ଭଦ୍ରକର ଯୁବମାନସ, ଛୋଟ ପିଲା, ଜନସାଧାରଣ, ସମସ୍ତଙ୍କ ଭିତରେ ଗୋଟେ ନାଟକ ପ୍ରତି ରୁଚି ସୃଷ୍ଟି ହେଉ, ନାଟକ ପ୍ରତି ଗୋଟେ ଗତ ସୃଷ୍ଟି ହେଉ। ଏଇ ଆଶା ନେଇକି, ନାଟକ କଳା ଆମର ଭଦ୍ରକରେ ବଞ୍ଚି ରହୁ, ଏଇ ଆଶା ନେଇକି ଆମର ଏଇ ନାଟ୍ୟ ମହୋତ୍ସବର ପ୍ରୟାସ।